Oh, no. अरे दुकान बंद कर देर नहीं अरे मोहन मंडा all manda bhai chator lagibo moribo No, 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 no. କିଏ ସେ ସ୍ତ୍ରୀ ଲୋକ ଏଠି ଏକୁଟିଆ ଗଛ ମୂଳରେ ବସିଛି? अरे किए तुम्हें ଏକୁଟିଆ ଏଠି କଣ ପାଇଁ ବସିଛ? ଆରେ ମୁଁ ବା କଣ ତୁମକୁ ପଚାରୁଛି? କଣ କହିବି ବାବୁ, ମୋର ଏଇ ଝିଅ ଛଡା ମୋର ଦୁନିଆରେ କେହି ନାହିଁ। ଆଲୋ ଏଇ ମନ ଦୁଃଖ କରି କାହିଁ ବସିଛୁ? କଣ ହେଇଛି ତୋର? ଆରେ କଣ ପାଇଁ ମନ ଦୁଃଖ କରୁଛୁ? ପିଲାଟା କଥା ଚିନ୍ତା କରି ମନ ଦୁଃଖ କରୁଛୁ? ଆଲୋ ଏଇ ମୁଁ ଯୋଉଠି ଥିଲେ ବି ତୋ କଥା ଭାରି ମନେ ପଡ଼ିବ, କାହିଁକି ନା ତୋ ପାଖରେ ପୁରା ମୁଁ ସନ୍ତକ ଛାଡ଼ି ଦେଇଗଲି। ତୁ ବ୍ୟସ୍ତ ହ ନା, ମୁଁ ଯାଇ ଯଥାଶୀଘ୍ର ଫେରିବି। ଏଥର ହସିଦେ ଟିକେ। हाँ बाबू जाऊँगी। कौन है बाबू? मो पर्स टंका थिला कड़े गला? टंका मु तो किसी टंका देखिनी। तू जदि देखिनु से टंका गला कड़े? मो सहित खेलुछु? सत घर टंका कड़े गला? आ एटा मु सियर जे से टंका तू नेचु। भलरे भलरे कहूची जदि टंका नेचु सत मानि जा, ता नहले परिस्थिति भयंकर हो जिवो। सत कहूँ बाबू, मु टंका विषय किसी जानी। तते जेतिकी भरोसा करथिली तू सेतिकी भरोसा योग्य नुहे। एबे चुपचाप चली जाठू आ दिने जेमती तो छाइए घर न पड़े। चली जाठू आ खबरदा जेमती मो घरे तो छाई न पड़े। माँ कौन है? ताहले तमे एबे करिवो कोन? जुआड़े जीवी आज्ञा, भाग्य मत जुआड़े नहीं जीव से जदि तमे किछि खराब न भाबिवो मु गुटे कथा कहिबी। ओ कथा बाबू? तमे मो सहित मो घर को जीवो। किंतु
ভয় করনি, তোমার কিছু অসুবিধা হবনি। ଠିକ ଅଛି ବାବୁ, ମୁଁ ଆପଣଙ୍କ ସହିତ ଯିବା ପାଇଁ ରାଜି ଅଛି। ଚାଲନ୍ତୁ ବାବୁ ଚାଲନ୍ତୁ। ପାର୍ବତୀ, ପାର୍ବତୀ, କ'ଣ ହେଲା ଭାଇ? ଆରେ ଆମ ଶାନ୍ତି କାହିଁକି? କ'ଣ କହିବି ଭାଇ, ସେ ନ ଖାଇଲେ ଅସୁସ୍ଥ ହେଇଗଲାଣି। ହଉ ଠିକ ଅଛି, ଚା ଚା ଆମେ ଖାଇଦେବା ଚା। ଶାନ୍ତି, ଶାନ୍ତି, চিকিমিকি দুই আখি দুইটি শামুকা ও শামুকারে ঝড় ঝড় দুইটি মুকুতা সহিপারে এই জীবনে মুঝে সবু কিছু সহিপারে এই জীবনে মুঝে সবু কিছু মন মোর সহিপারে না লুহ তোর দেখি লুহ মূল অমূল কিয়ে দেবরে মূল তাকু সাইতি রখিথা ঝরানা এই মুকুতা ঝরিলে পানি দিতোপা ঝরানা এই মুকুতা ঝরিলে পানি দিতোপা সহিপারে এই জীবনে মুঝে সব কিছু লক্ষ্মী প্রতিমা ଆଲୋ ମା ଏତେ ଖୁସି କ'ଣ ପାଇଁ? ଜାଣିଲି ମା, ଆଜି ମୁଁ ପରୀକ୍ଷାରେ ଫାଷ୍ଟ ହେଇଛି। ସତ ମଜା ଫାଷ୍ଟ ହେଇଛି? ମା ଗୋଟେ କଥା କହିବି? କ'ଣ? ମୁଁ ଦିନେ ଡାକ୍ତର ହେବି, ସାରା ଦୁନିଆରେ ତୋ ନାଁକୁ ଟେକ ରଖିବି। ମୁଁ ଜାଣିଛି ତୁ ନିଶ୍ଚୟ ମୋ ନାଁରେ ଟେକ ରଖିବୁ। ତୁ ପୁରା ମୋ ସୁନା ଝିଅ। କଣ ହେଇଛି ପାର୍ବତୀ? କଣ ପାଇଁ ମନ ଦୁଃଖ କରି ବସଛୁ? ଭାଇ ଭାଇ ଶାନ୍ତିକୁ ଶାନ୍ତିର କଣ ହେଇଛି? ଶାନ୍ତିର ଶାନ୍ତିକୁ ସେମାନେ ଉଠେଇ ନେଇଛନ୍ତି। ଉଠେଇ ନେଇଛନ୍ତି? କଣ ମାନେ ଉଠେଇ ନେଇଛନ୍ତି? ସେମାନଙ୍କୁ ମୁଁ ଚିହ୍ନିନି କି ଜାଣିନି, ହେଲେ ସେମାନେ କହିଛନ୍ତି 10 ଲକ୍ଷ ଟଙ୍କା ନଦେଲେ ସେମାନେ ଛାଡ଼ିବେନି। କିଏ ସେ? କାହାର ଏତ ସାହସ? କହ ପାର୍ବତୀ, କହ କିଏ ଉଠେଇ ନେଇଯାଇଛି? ମୁଁ ଜାଣିନି ଭାଇ, ଏଇ ଠିକଣାରେ 10 ଲକ୍ଷ ଟଙ୍କା ପଠାଇବା ପାଇଁ କହିଛନ୍ତି। ତୁ ବ୍ୟସ୍ତ ହନା, ତୋର ଏ ଭାଇ ଥିବା ପର୍ଯ୍ୟନ୍ତ ତାର କେହି କିଛି କରିପାରିବେନି। যদি তোর মামি মো কথা ন মানে তাহলে শান্তি কেবে শান্তিরে ফেরিব না। ଭଲ ଦଶ ଅଛି ଯଦି ମୋତେ ଛାଡ଼ିଦେ, ନହେଲେ ତା ପରିଣାମ ଭୟଙ୍କର ହବ। ডেঞ্জার, ফুল ডেঞ্জার।
सबु डेंजर रो सॉल्यूशन मो पाखरे अछि। तोर टंका दरकार एई नै टंका काई टंका नाही गद्दारी ମୋ ସହିତ ପୁଣି ଗଦ୍ଦାରୀ ଏ ଗଦ୍ଦାରୀର ପରିଣାମ ତୋତେ ବହୁତ ଭୟଙ୍କର ହେବ। जा मा तू एठू पळा पळा मा तू पळा तू एठू चली जा मा तू एठू चली जा नहीं मामू तू तुमको छाड़ी जाई परिबिनी चली जा मा तू चली जा तू चली जा मा जा ଚାଲି ଯିବୁ ବଞ୍ଚିଗଲା ଶଳାଟା ଶାନ୍ତିଟା ବଞ୍ଚିଗଲା। ହେଲେ ମୁଁ ତୋତେ କେବେ ବି ଛାଡ଼ିବିନି। ହେଲେ ମାଛ ସିନା ଜାଲରୁ ଖସିଗଲା ଗଡ଼ିଆରେ ଅଛି ନା। ମୋ ମାମୁ କଣ ଅଛି ତୋ ମାମୁର ମୋ ମାମୁ ସେ ଗୁଣ୍ଡା ମାନେ କଣ ଅଛି ତୋ ମାମୁର ମୋ ମାମୁକୁ ସେ ଗୁଣ୍ଡା ମାନେ ମାରିଥିଲେ। କଣ କହୁଛୁ ତୁ? ମୁଁ ସତ କହୁଛି। ନା ନା ଏମିତି କେବେ ହେଇପାରିବନି। ନା ମୁଁ କେବେ ଆଉ ଛାଡ଼ିବିନି। ଆଜି ସିଏ ଜାଣିବ ଗୋଟେ ନାରୀର ଶକ୍ତି କେତେ। ଶୈତାନ ଗୋଟେ ନିରୀହ ଜୀବନ ନେଇ ଏଠି ହସୁଛୁ। तू ମୋ ଭାଇର ଜୀବନ ନେଇ ବହୁତ ବଡ଼ ଭୁଲ କରିଦେଇଛୁ। ମୁଁ ତାକୁ ଛାଡ଼ିବିନି। ତୁ ଧରିରୁ କେତେବେଳେ ଯେ ଛାଡ଼ିବା କଥା କହୁଛୁ? ତୁ ନାରୀର ଶକ୍ତିକୁ ଜାଣିନି। ଆଉ ଥରେ ସେ ରାଜି ହେଲେ ସେ କ'ଣ କରିପାରିବ ଆଉ ଦେଖିନି। ତ କ'ଣ କରିପାରିବୁ? ଥରେ ସେପଟକୁ ଅନେଇଲୁ। ଶାନ୍ତି କ'ଣ ଚମକି ଗଲୁ? ଶୈତାନ ତମେ ଶେଷରେ ଏଇଆ କଲ? ମୁଁ ଆଉ କ'ଣ କରିଥାନ୍ତି? ଟଙ୍କା ପାଇଁ ମୁଁ ଯେଉଁ ସହରକୁ ଆସିଥିଲି ତାହା ଆଜି ମୋତେ ଏଇ ରାସ୍ତାକୁ ଠେଲି ଯାଇଛି। ଶେଷରେ ତୁ ନିଜ ଝିଅକୁ କିଡନାପ କରୁଛ? କ'ଣ କହିଲ ପାର୍ବତୀ? ଶାନ୍ତି ମୋ ଝିଅ? ହଁ ସେ ତ ଆମରି ଝିଅ। ମୋ ଝିଅ ମୋର ଭୁଲ ହେଇଯିବା। ତୁ ତ ଏ ବାପାକୁ କ୍ଷମା କରିବୁନି। ବହୁତ ହେଇଗଲା ତମ ଏ ଡ୍ରାମା। ବାପ ଝିଅ ସବୁ ଏକ ହେଇଗଲ। ମୁଁ କଣ କଟୁଆ ଧରି ବୁଲିବି? ନାଇଁ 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 ମୋ ସାମ୍ବୋ କ'ଣ କହିବାକୁ ତୁ ଚାହୁଁଛୁ? ଏବେ ହଟ୍। ବାପା
মা আমার ভুল হয়েছে, ক্ষমা করে দিও মা। ତମ ଏ ପାପିର କିଛି କ୍ଷମା ନାହିଁ। মোহাল মান্দা পার্বতী, তুমি এ কোন করো পার্বতী? ଯାହା କରୁଛି ଠିକ କରୁଛି, ଗୋଟେ ପାପିର ବିନାଶ କରୁଛି।